ରାଜ୍ୟରେ ପୁଣି ଲଭ୍ ଜିହାଦ। ଯାଜପୁର ଜିଲ୍ଲାରୁ ଆସିଲା ସାଂଘାତିକ ଅଭିଯୋଗ। ମିଥ୍ୟା ପ୍ରମାଣପତ୍ରରେ ହୋଇଛି ବିବାହ। ପୋଲିସର ନିରବତା ଉପରେ ପ୍ରଶ୍ନ। ପୁଣି ରାଜ୍ୟରେ ଲଭ୍ ଜିହାଦ ଅଭିଯୋଗ। ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ କାଇଁତି ପୋଖରୀ ଗ୍ରାମରୁ ଆସିଲା ଏଭଳି ସାଂଘାତିକ ଅଭିଯୋଗ। ଦିନ ଥିଲା 2020 ସେପ୍ଟେମ୍ବର ମାସ 20 ତାରିଖ। ବିଳମ୍ବିତ ରାତିରେ ନିଖୋଜ ହୋଇଯାଇଥିଲେ ଜମ୍ବେଶ୍ୱରଙ୍କ ସାନ ଝିଅ ରଶ୍ମିରେଖା ମୁଖୀ, ଯାହାକୁ ନେଇ ସେପ୍ଟେମ୍ବର 22 ତାରିଖରେ ବରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବାପା ଜମ୍ବେଶ୍ୱର। କିନ୍ତୁ ଘଟଣାକୁ 2 ମାସ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ ହୋଇନି କୌଣସି ଆଖିଦୃଷ୍ଟିଆ ପଦକ୍ଷେପ। ଝିଅକୁ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ କରାଯାଇ ବିବାହ କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ଆମ ଝିଅକୁ ସେ ମାମୁନି ସେଠି ସେଠି ଯେଉଁ 4 ଜଣ ପିଲା ଅଛନ୍ତି, ତାରି ଭିତରୁ ଜଣେ ପିଲା ରାଜା ହବ ବୋଲିକିରି ସେଇ ନେଇଛନ୍ତି ବୋଲିକିରି ଆମର ସନ୍ଦେହ ହେଲା। ବି କୁହା ହେଇଛି ବି ସେ ଆଇସି ପାଖରେ ମାନୁନଥିଲେ, ସଭା ଶେଷରେ ମାନିଲେ। ତାପରେ ଆଇସି ବି ଫୋନ୍ କଲେ ଯେ ସତ୍ୟଜିତ ମହାପାତ୍ର ପାଖରେ ତମ ଝିଅ ଅଛି, କିନ୍ତୁ ଆମକୁ ଦୌଡ଼େ ଦୌଡ଼େ କହିଲେ ବମ୍ବେରେ ଯାଇଛନ୍ତି ଆଉ ସିଏ ଆସିନାହାନ୍ତି, ଇଏ ଲକଡାଉନରେ କେହି ଯିବେନି। ତଥାପି ସିଏ ମନା କଲେ ନାଇଁ ଏଇନା ଆଉ ହେଇପାରିବନି ଆଉ ରୁହ। ତା ଦେହରେ ଗୋଟେ ମୁଖିଆ ଆସିକିରି ପହଞ୍ଚିଲା ତାଙ୍କର ସେଇ ଜୟପୁରରୁ, ସେ କହିଲେ ମୁଁ 7 ଦିନ ଭିତରେ ଝିଅକୁ ଆଣିକିରି ଆଇସି ପାଖରେ ହାଜର କରିବି। 7 ଦିନ ପଳେଇଲା, 11 ଦିନ ବେଳକୁ ତାପରେ ମୋର ଆଇସି ନିଜେ କ'ଣ ନା ସେ ନୋଟାରୀ କାଗଜ ଗୋଟେ ଆଣିକିରି 2012-03 ଆମକୁ ନୋଟାରୀ କାଗଜ ଗୋଟେ ଆଣିକି ଦେଲେ। ଆଇସିର ମୋର ବି ଯୁକ୍ତିତର୍କ ହେଲା, ମୁଁ କହିଲି ଏଇଟା କାହିଁ ଭୁଲ ହୋଇନଥିବ, ଦେଖିଲା ବେଳକୁ ଆକ୍ଚୁଆଲି ସେଇଟା ଭୁଲ ସବୁ ପ୍ରମାଣ ତା ଦେହରେ ଅଛି। ଆମ ଝିଅକୁ ସେ ଘରେ ଶୁଣି ଶୁଣି ଉଠେଇ ନେଇଗଲେ, ବରୀ ଥାନାରେ ଆମେ କେସ୍ ଦେଲୁ ଆଉ ସେ ବୁଝୁନାହାନ୍ତି ଆଉ 20 ତାରିଖ ଦିନ ନେଇଗଲାଣି ଆଉ ସେ 2.5 ମାସ ହେଇଗଲା। ସୂଚନା ଅନୁସାରେ ମୁସଲିମ ରୀତିନୀତିରେ ହୋଇଛି ରଶ୍ମିରେଖାଙ୍କ ବିବାହ, ଯାହାର କାଗଜପତ୍ର ପ୍ରମାଣ ଦେଇ କାର୍ଯ୍ୟ ସାରିଦେଇଛି ପୋଲିସ। କିନ୍ତୁ ସମସ୍ତ କାଗଜପତ୍ର ଜାଲ ବୋଲି ଅଭିଯୋଗ କରିଛନ୍ତି ପରିବାର। ନୋଟାରୀ ସାହାଯ୍ୟରେ ଧର୍ମ ପରିବର୍ତ୍ତନ କରିବା ସହ କିପରି ଭାବରେ ବିବାହ କରାଗଲା ବୋଲି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ଆଇନଜୀବୀ। କେଉଁ ଆଧାରରେ ବରୀ ପୋଲିସ ଏହି ବିବାହକୁ ଆଇନସମ୍ମତ ବୋଲି କହୁଛନ୍ତି ତାହା ସନ୍ଦେହ ଘେରରେ, କାରଣ ଧର୍ମ ପରିବର୍ତ୍ତନ ପାଇଁ ଜିଲ୍ଲାପାଳଙ୍କ ଅନୁମତି ଆବଶ୍ୟକ। ସେପଟେ ଏନେଇ ପୋଲିସ ବାବୁଙ୍କ କିନ୍ତୁ ଅଜବ ଯୁକ୍ତି। ଆମେ ଆମ ତଦନ୍ତ ଅନୁସାରେ ସଠିକ୍ ସୂଚନା ପାଇଛୁ, ପରିବାରର ସନ୍ଦେହ ହେଲେ ସେମାନେ ଆଇନର ସାହାଯ୍ୟ ନେଇପାରିବେ। ଆମର କେସ୍ ଗୋଟେ କରାହେଇଛି, କେସ୍ କରିକି ଆମେ 164 କରିଛୁ ହାକିମ ସାମ୍ନାରେ। ସେ ତାର ସେଥିରେ ତାର ଷ୍ଟେଟମେଣ୍ଟ ବୟାନ ଦେଲା ଝିଅ, ତାର ୱିଲିଙ୍ଗରେ ସେ ତାର ଯାହା କରିବା ତା କରିଛି ବୋଲି। ଡକ୍ୟୁମେଣ୍ଟଟା ପାର୍ଟ ନୁହେଁ, ସେ ଡକ୍ୟୁମେଣ୍ଟଟା ତ ଗୋଟେ ସାଇଡ୍, ସେଇଟା ଡକ୍ୟୁମେଣ୍ଟ ମାନେ କୋର୍ଟ ଡିସିସନ ନେବେ ଯେ ମାନେ ଏଇଟା ଟ୍ରୁ ଅର୍ ଫଲ୍ସ। ମୋର ଡକ୍ୟୁମେଣ୍ଟ ଯାହା କହୁଛି ମୁଁ ଆପଣଙ୍କୁ ତାକୁ ସେ ବାବୁଙ୍କୁ ଦେଇଥିଲି, ସେମାନଙ୍କ ପାଖରେ ବି ଅଛି, ଆପଣ ପାଖରେ ବି ଅଛି, ସେଇଟା କୋର୍ଟ ଡିସିସନ ନେବେ, ମୁଁ ତାର ଅଥରିଟି ନୁହେନ୍ତି। ପୋଲିସ ଏତେ ଖାମଖିଆଲି ଭାବରେ ଗ୍ରହଣ କରିବା ଉଚିତ ନୁହଁ, କାହିଁକି ଯାହା ଦସ୍ତାବିଜ ପୋଲିସ ପାଖରେ ଆସି ପହଞ୍ଚିଛି, ସେ ଯିଏ ଅପହରଣ କରିଛି ରାଜା ବାବୁ ବୋଲି ଯେଉଁ ଯୁବକ, ସିଏ ତ ଅପହରଣ ସେ ଭଲ ପାଇକି ନେଉ ବା ତାକୁ ଅପହରଣ କରିକି ନେଉ, ସେ ତ ରଶ୍ମିରେଖା ମୁଖୀକି ନେଲେ। ରଶ୍ମିରେଖା ମୁଖୀ ଧର୍ମ କେମିତି ପରିବର୍ତ୍ତନ କଲେ? ତାଙ୍କ ସହିତ ଯେଉଁ ବିବାହ କାଗଜ ବର୍ତ୍ତମାନ ଯେଉଁ ନିକା ହେଇଛି ବୋଲି କୁହାଯାଉଛି, ତାଙ୍କର ଯେଉଁ ମ୍ୟାରେଜ୍ ଡିଭୋର୍ସ ରେଜିଷ୍ଟର ପାଖରେ ହେଇଛି ବା ପରବର୍ତ୍ତୀ ସମୟରେ ଯେଉଁ ନୋଟାରୀଙ୍କ ପାଖରେ ସତ୍ୟପାଠ ସେ ଦାଖଲ କରିଛନ୍ତି, ସିଏ ରଶ୍ମିରେଖା ମୁଖୀରୁ ଅସିପା ଖାତୁନ କେମିତି ହେଇଗଲେ? ତେବେ ଅପହରଣକାରୀ ଯୁବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ କାହିଁକି ବିଳମ୍ବ କରୁଛି ପୋଲିସ? ବେଆଇନ ବିବାହକୁ କିପରି ଗ୍ରହଣ କଲା ବରୀ ପୋଲିସ? ନୋଟାରୀ ସାହାଯ୍ୟରେ ଧର୍ମ ପରିବର୍ତ୍ତନ କେତେଦୂର ଆଇନସମ୍ମତ? ବରୀ ପୋଲିସ ଆଗରେ ଏଭଳି ଅନେକ ପ୍ରଶ୍ନ। ବର୍ଚ୍ଚନରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।